5 ବର୍ଷ ପରେ ଯିବି ବୋଲି ମୁଁ କେବେ ସୁଦ୍ଧା ଭାବିନଥିଲି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ମୁଁ ଚଇନି ଚିକନ ହେଇ କୁଆଡ଼େ ବାହାରି ପଡ଼ି ଜାଣିବାକୁ ଚାହୁଁଥିଲେ ଭିଡ଼ିଓକୁ ଫୁଲ୍ ୱାଚ୍ କରିବି। ଆମେ ଆଜି ସମ୍ପୂର୍ଣ୍ଣ ପରିବାର ସହିତ ଗୋଟେ ପବିତ୍ର ଜାଗାକୁ ବାହାରିଥିଲୁ। ଆସିବାର ତ କିଛି ପ୍ଲାନିଂ ହେଇନଥିଲା, କିନ୍ତୁ ବାବାଙ୍କର ଯେହେତୁ ଡୋରି ଲାଗିଲା, ସେଥିପାଇଁ ଆମେ ପଳେଇ ଆସିଲୁ। ଗାଡ଼ି ପାର୍କିଂ କରିବା ସହିତ ଚପଲକୁ ମଧ୍ୟ ପାର୍କିଂ କରିଦେଲୁ ତା ଜାଗାରେ। ଆଜି ଏଠାରେ ଏତେ ବି ବେଶୀ ଭିଡ଼ ନଥିଲା, କାରଣ ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର ନା। ଆଉ ଆପଣମାନଙ୍କ ମଧ୍ୟରେ ଯଦି କିଏ କାର୍ତ୍ତିକ ପୂର୍ଣ୍ଣେଇ ଦିନ ଆସିଥିବେ ଧବଳେଶ୍ୱର, ଜାଣିଥିବେ ଧବଳେଶ୍ୱର କେତେ ଭିଡ଼ ହୁଏ। ପାଖାପାଖି ଆମର ଏପଟରେ ଭୋଗ କିଣାକିଣି ସବୁ ସରିଗଲା ଆଉ ପୂଜାପୂଜି ମଧ୍ୟ ଶାନ୍ତି ଶୃଙ୍ଖଳାରେ କରାଗଲା। ପୂଜାପୂଜି ସରିଲା ପରେ ଆମେ ଟିକେ ମନ୍ଦିର ବେଳା ଚାରିପଟେ ବୁଲି ଆସିଲୁ। ଏଥିରେ କାର୍ତ୍ତିକ ମାସରେ ଧବଳେଶ୍ୱର ଆସିବା ମଜା ହିଁ କିଛି ଅଲଗା। ମୁଁ ଯେବେ ଆସିଥିଲି ଧବଳେଶ୍ୱର, ଏ ଝୁଲା ପୋଲ ଦେଇ ଆସିଥିଲି, କିନ୍ତୁ ଏବେ କୌଣସି ତ୍ରୁଟି ଯୋଗୁଁ ଏହାକୁ ବନ୍ଦ କରି ଦିଆଯାଇଛି ଆଉ ନୂଆ ପୋଲ ମଧ୍ୟ କରି ଦିଆଯାଇଛି। ଏତେ ବୁଲାବୁଲି କରିଦେଲା ପରେ ଆମେ ଆସି ବାବାଙ୍କ ପ୍ରସାଦ ଟିକେ ଖାଇଦେଲୁ। ତାପରେ ବେଲ୍ ଅର୍ଡର ଦେଇକି ଆମ ଚପଲକୁ ମୁକୁଳେଇ ଆଣିଲୁ, ମାନେ ଆମ ଟିକେଟ ଦେଖେଇ ଚପଲକୁ ନେଇ ଆସିଲୁ। ଆସିଲା ବେଳେ ପ୍ଲାନିଂ ହେଲା ଯେ ଆମେ ଏତେ ବାଟ ଯେତେବେଳେ ଆଇଛେ, ଛତିଆ କାହିଁକି ନ ବୁଲିଯିବା? ଆଉ ଛତିଆ ଯଦି ବୁଲିବା, ଛତିଆ କାକରା କାହିଁକି ନ ଖାଇବା? ଯଦି ଆପଣଙ୍କୁ ଭିଡ଼ିଓଟି କୋଉ ଅଂଶରେ ଭଲ ଲାଗିଥାଏ, ଲାଇକ୍ କରିଦେବେ।